ଆମର କେବେ ଶୁଣିବେ ସରକାର ନାହିଁ ରୋଜଗାର ଚଳିବୁ କେମିତି ରାଜ୍ୟ ରାସ୍ତାରେ କଳାକାରଙ୍କ ନିବେଦନ କିଏ ରାବଣ ବେଶରେ ତ କିଏ ରାକ୍ଷସ ବେଶରେ ଆଉ କିଏ ଓଡ଼ିଶୀ ନୃତ୍ୟ କଳାକାରଙ୍କ ବେଶରେ ବିଭିନ୍ନ ବେଶ ନେଇ ଗୋଟିଏ ଜାଗାରେ ଏକାଠି ହୋଇଛନ୍ତି ପଥ ପ୍ରାନ୍ତ କଳାକାର କେଉଁ ନାଟକ କରିବା ଉଦ୍ଦେଶ୍ୟରେ ନୁହେଁ ବରଂ ନିଜ ଜୀବିକା ବଞ୍ଚାଇବାକୁ ରାଜ ରାସ୍ତାକୁ ଓହ୍ଲାଇଛନ୍ତି କଳାକାର ଓଡ଼ିଶା ପଥ ପ୍ରାନ୍ତ ନାଟକ ମହାସଂଘ ପକ୍ଷରୁ ଆଜି ଅଭିନବ ଉପାୟରେ ରବୀନ୍ଦ୍ର ମଣ୍ଡପରୁ ସଙ୍ଗୀତ ମହାବିଦ୍ୟାଳୟ ଯାଏଁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି କରୋନା କାଳରେ ରାଜ୍ୟ ସରକାର ଆମ ପେଟ କଥା ବୁଝନ୍ତୁ ବୋଲି କହିଛନ୍ତି କଳାକାର ସବୁ ଜାଗାରେ ସରକାରଙ୍କର କୋଭିଡ୍ ଲାଇନ୍ କି ନିୟମ ମାନିକି ଲୋକମାନେ ବି କାମ କରୁଛନ୍ତି ଆମେ ବି ସରକାରଙ୍କୁ କଥା ଦେଉଛୁ କୋଭିଡ୍ ଲାଇନ୍ର ଗୋଟେ ନିୟମ ବି ଆମେ ଏପଟ ସେପଟ କରିବୁନି କୋଭିଡ୍ ଲାଇନ୍ ମାନିକିରି ଆମେ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରିବୁ ତଥାପି ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ ପାଇଁ କୌଣସି ପ୍ରକାରର ଦୃଷ୍ଟିପାତ କରିନାହାନ୍ତି ଯେଉଁଥିପାଇଁ କି ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛୁ ଆଉ ଆମେ ଚାହୁଁଛୁ ଅତି ଶୀଘ୍ର ସରକାର ଏହା ପାଇଁ ଗୋଟେ କିଛି ବନ୍ଦୋବସ୍ତ କରନ୍ତୁ ଆମେ ଭାବୁ ଆମେ ବେଶୀ ସଚେତନଶୀଳ କାରଣ ସରକାରଙ୍କର ଯେତିକି ଯୋଜନା ମ୍ୟାଲେରିଆ ଠାରୁ ଆରମ୍ଭ କରି ଯକ୍ଷ୍ମା ସ୍ୱଚ୍ଛ ଭାରତ ସବୁକିଛି ଆମେ ଯୋଜନା ଆମେ ସରକାରଙ୍କର ସାକାର କରିଥାଉ ଦୁଃଖର କଥା ଆଜି ଏ ସମୟରେ ସରକାର ଆମକୁ ଭୁଲିଗଲେ ଯେ ଆମେ କେବଳ ସେଇ କାମ କରି ତାଙ୍କରି ଅନୁଦାନରେ ଆମର ପରିବାର ଆମ ଦଳର ପରିବାର ଆମ ସାରା ଓଡ଼ିଶାର ପଥପ୍ରାନ୍ତ ନାଟକ ଦଳ ଚଳିଥାଉ କିନ୍ତୁ ତାକୁ ଯଦି ନଜର ନଦେବା ତାହେଲେ ନିଶ୍ଚିତ ଏମାନେ ବହୁ ଦୁର୍ଦିନକୁ ଆସିଲେଣି ଆହୁରି ଆସିବେ କରୋନା ପାଇଁ 8 ମାସ ହେବ ବନ୍ଦ ପଡ଼ିଛି ମଞ୍ଚସ୍ତରୀୟ ନାଟକ କାର୍ଯ୍ୟକ୍ରମ ଫଳରେ ବେପାର ନଥିବାରୁ କଳାକାରଙ୍କ ପରିବାର ଦୁର୍ଦିନରେ ଦିନ କାଟୁଛି ଯାହାକୁ ନେଇ ଆଜିର ଶାନ୍ତିପୂର୍ଣ୍ଣ ପ୍ରତିବାଦରେ 7ଟି ଜିଲ୍ଲାର 50ରୁ ଅଧିକ ନାଟକ ଦଳର ସଦସ୍ୟ ଯୋଗଦେଇ ନାଟକ କରିବାକୁ ଅନୁମତି ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ସବୁ କଳାକାରମାନେ ଭିନ୍ନ ଭିନ୍ନ ଚରିତ୍ରରେ ସଜ୍ଜିତ ହୋଇ ନିଜ ନିଜର ପେଟ ପାଟଣା କଥା ଜଣାଇବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ହଜାର ହଜାର ଲୋକ ଅଛନ୍ତି ଆମର ଯେଉଁ ପ୍ରଥମାନ୍ତ ନାଟକ କରିବାବାଲା ଯେଉଁ କଳାକାର ଅଛନ୍ତି ସେମାନଙ୍କୁ ପେଟକୁ ମାରିଦିଆ ନଯାଉ ସେମାନଙ୍କୁ ଅନୁମତି ଦିଆଯାଉ ସେମାନେ ପୁଣି ସେଇ ଏଇ ପ୍ରଥମାନ୍ତ ନାଟକ ମାଧ୍ୟମରେ ତାଙ୍କ ନିଜ ପେଟ ପୋଷନ୍ତୁ ଆଉ ସେମାନଙ୍କୁ ଏମିତି ଏଇ COVID-19ର ବି କିଛି ସଚେତନତା ବାର୍ତ୍ତା ନେଇକି ବି ଆମେ ବସ୍ତି ବସ୍ତି ଗାଁ ଗାଁ ଗହଳି ଗହଳିକୁ ଯାଇପାରିବା ଓ ସେମାନଙ୍କୁ ଯେତିକି ସଚେତନ ନ ହୋଇଛନ୍ତି ତାଙ୍କୁ ଆମେ ଆହୁରି କ୍ଲିଅରଲି ସଚେତନ କରିପାରିବା ଆଉ ସେଥିପାଇଁ ପରିବାର ବି ଆମର ଆମେ ପଶିପାରିବୁ 8 ମାସ ହୋଇଗଲା କଳାକାରମାନେ କେଉଁ ଅବସ୍ଥାରେ ଅଛନ୍ତି ସରକାର ଏପର୍ଯ୍ୟନ୍ତ ବି ଭାବୁନାହାନ୍ତି ସେମାନଙ୍କର ତେଲ ଲୁଣର ସଂସାର କେମିତି ଚଳୁଛି ସେ କଥା ବି ଭାବୁନାହାନ୍ତି ଅନ୍ତତଃ କିଛି ନହେଲେ ଯେଉଁ ଯେଉଁ ଅନୁଷ୍ଠାନଗୁଡ଼ିକ ଆମର ପଞ୍ଜୀକୃତ ହୋଇଛନ୍ତି ସରକାରଙ୍କ ପାଖରେ ସେମାନଙ୍କର ଦାୟିତ୍ୱ ନେଇକି ସେମାନଙ୍କୁ ତ ଅନ୍ତତଃ ପ୍ରୋତ୍ସାହନ ରାଶି କିଛି ଦେଇପାରନ୍ତେ ସେ କଥା ମଧ୍ୟ ହୋଇପାରୁନି ତେବେ ଦାବି ପୂରଣ ନହେଲେ ପ୍ରତି ଜିଲ୍ଲାର ହେଡ୍କ୍ୱାର୍ଟରରେ ପଥପ୍ରାନ୍ତ କଳାକାରମାନେ ଆଗାମୀ ଦିନରେ ନୀରବ ନିବେଦନ କରିବେ ବୋଲି କହିଛନ୍ତି ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍